କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ବିଭିନ୍ନ ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ନେଇ ଏକ ବୈଠକ ପ୍ରସ୍ତୁତି ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଓ ବିଭିନ୍ନ ବ୍ୟାଙ୍କମାନଙ୍କ ମିଳିତ ସହାୟତାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ସଚେତନ କରାଇ ତାଙ୍କୁ ବ୍ୟାଙ୍କ ଋଣ ଯୋଗାଇବା ବ୍ୟବସ୍ଥା, ସେମାନଙ୍କ ବ୍ୟକ୍ତିଗତ ପାସ୍ବୁକ୍ ଖୋଲିବା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ପେନ୍ସନ୍ ଯୋଜନାର ସମସ୍ତ ଯୋଗ୍ୟ ସଭ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ପୁରୁଣା ଋଣ ସବୁ ଶୁଝିବା ବିଷୟରେ ବୈଠକରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଗୋଲାମୁଣ୍ଡା ବିଡିଓ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କ ନେତୃତ୍ୱରେ ବିପିଏମ୍ ସୁଧାଂଶୁ ଶେଖର ବିଶ୍ୱାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଏଲ୍ସି ଅଜୟ ମାଝୀ, ଯଦୁ ନନ୍ଦନ ମେହେର, ଧର୍ମେନ୍ଦ୍ର ଦୀପ ସହଯୋଗ କରିଥିଲେ। ଏହାକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମ୍ୟାବ ଟିଭି।